ଆଜି ପବିତ୍ର ଅଁଳା ନବମୀ ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ ନଟବର ବେଶରେ ଆଉ ମାଆ ରାଧାରାଣୀଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରୁଛନ୍ତି ସମସ୍ତ ଭକ୍ତ ମାଆଙ୍କ ପାଦ ଦର୍ଶନ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାକ୍ଷୀ ଗୋପାଳ ମନ୍ଦିର ଆଉ ମନ୍ଦିର ମଧ୍ୟରେ ଥିବା ଅଁଳା ଗଛ ମୂଳେ ଚାଲିଛି ପୂଜା ଅର୍ଚ୍ଚନା ଆମେ ସିଧାସଳଖ ଭିଜୁଆଲ୍ ଦେଖାଉଛୁ କେଉଁଭଳି ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି ସେଇ ଅଁଳା ଗଛ ମୂଳେ ପବିତ୍ର ଗଛରେ ଡୋରି ବାନ୍ଧିବେ ମନବାଞ୍ଛା ମାନସୀ ଭକ୍ତମାନେ ଡୋରି ବାନ୍ଧୁଛନ୍ତି ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଅଁଳା ଗଛ ମୂଳେ ତାଙ୍କର ମନସ୍କାମନା ଯାହା ରହିଛି ମନସ୍କାମନା ମାନସୀ ଚତୁଃପାର୍ଶ୍ୱ ମଧ୍ୟ ବୁଲୁଛନ୍ତି କାରଣ ଅନେକ ଆଡ଼ୁ ଭକ୍ତ ଆସିଛନ୍ତି ଆଜି ଏଇ ପବିତ୍ର ଅଁଳା ନବମୀରେ ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିବେ ଏବଂ ଅଁଳା ଗଛ ମୂଳେ ଦୀପଦାନ କରିବେ ଅଁଳା ଗଛରେ ଡୋରି ବାନ୍ଧିବେ ଯେଉଁ ଭକ୍ତମାନେ ରହିଛନ୍ତି ମନରେ ରହିଛି ଭକ୍ତି ଓ ବିଶ୍ୱାସ ଆଜିର ଦିନରେ ଅଁଳା ଗଛରେ ଡୋରି ବାନ୍ଧିଲେ ସମସ୍ତ ମନବାଞ୍ଛା ପୂରଣ ହୋଇଥାଏ ଆମେ ଦେଖାଉଛୁ ସିଧା ଭିଜୁଆଲ୍ ଭକ୍ତଙ୍କର ଦେଖାଉଛୁ ଶ୍ରଦ୍ଧାଳୁଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅନେକ ଆଡ଼ୁ ଆସିଛନ୍ତି ଦୂରଦୂରାନ୍ତରରୁ ଆସିଛନ୍ତି ଏବଂ ଅଁଳା ଗଛ ମୂଳେ ପ୍ରାର୍ଥନା କରୁଛନ୍ତି ମନବାଞ୍ଛା ମାନସୁଛନ୍ତି ସିଧା ଆଲୋଚନା କରିବା ଆମ ସହିତ ଭକ୍ତମାନେ ଯୋଡ଼ି ହେଉଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା କେଉଁଠୁ ଆସିଥିଲେ ଏବଂ ଅଁଳା ଗଛ ମୂଳେ ଆଜି ଆସିଛୁ ବଢିଆ ଦର୍ଶନ ଭଲ ଦର୍ଶନ ଭଲ ଦର୍ଶନ ଠାକୁରଙ୍କୁ ଦେଖିଲୁ ଭାରି ଖୁସି ମନ ପୁରା ଖୁସି ନିଶ୍ଚିନ୍ତ ଭାବରେ ଅଁଳା ଗଛ ମୂଳେ ଦର୍ଶନ କରୁଛନ୍ତି ଠାକୁରଙ୍କ ପାଖକୁ ଆସିଛନ୍ତି ଏବଂ କେମିତି ଦେଖୁଛନ୍ତି ଆଜି ଆସିଛନ୍ତି ରାଧାଙ୍କୁ ଦର୍ଶନ କରୁଛନ୍ତି ରାଧାଙ୍କ ପାଦ ଦର୍ଶନ କରୁଛନ୍ତି ଅଁଳା ଗଛ ମୂଳେ ପବିତ୍ର ଡୋରି ବାନ୍ଧିଛନ୍ତି କେମିତି ରହିଛି ମନରେ ଭକ୍ତି ଆଜି ବହୁତ ଭଲ ଲାଗୁଛି ପବିତ୍ର ଅଁଳା ନବୀରେ ବହୁତ ଲୋକ ଆସିଛନ୍ତି ବହୁତ ଖୁସି ବି ଲାଗୁଛି ଆଉ ଏଇଟା ବହୁତ ବଡ଼ ସୌଭାଗ୍ୟ ଯେ ଆମେ ଆଜି ଆସିଛୁ ରାଧାଙ୍କ ପାଦ ଦର୍ଶନ କରିଛୁ ବହୁତ ଶାନ୍ତି ମାନେ ଶାନ୍ତି ସୁରକ୍ଷା ସହିତ ବି ପୋଲିସମାନେ ବି ବହୁତ ସୁରକ୍ଷା ଦେଉଛନ୍ତି ଲୋକମାନଙ୍କୁ ବହୁତ ଭଲ ଲାଗୁଛି ଭକ୍ତ ଆଉ ଭଗବାନର ମିଳନ ଆଉ ସେ ପବିତ୍ର ଅଁଳା ଗଛରେ ପାଳନ ହେଉଛି ଅଁଳା ନବମୀ ଆଉ ଅଁଳା ନବମୀରେ ଡୋରି ବାନ୍ଧୁଛନ୍ତି ଭକ୍ତ ହବିଷିଆଳି ଅନେକ ଆଡ଼ୁ ଆସିଛନ୍ତି ଭକ୍ତ ଯେ ଠାକୁରଙ୍କ ଦର୍ଶନ କରିବୁ ଅଁଳା ଗଛରେ ଡୋରି ବାନ୍ଧିବୁ ମନବାଞ୍ଛା ମାନସିବୁ ଦେଖୁଛନ୍ତି କେଉଁଭଳି ଭାବରେ ଭକ୍ତିମୟ ପରିବେଶ ରହିଛି ହୁଳହୁଳି ହରିବୋଲରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି ସେଇ କାଳିଆ ଠାକୁର ସେଇ ନଟବର ସେଇ ଗୋପାଳ ଯିଏ ଦିନେ ଚାଲି ଚାଲି ଆସିଥିଲେ ବୃନ୍ଦାବନରୁ ଏଠିକୁ ସାକ୍ଷୀ ଦେବା ପାଇଁ ତ ସେ ସାକ୍ଷୀ ଦେବା ପାଇଁ ଆଜି ଭକ୍ତଙ୍କ ପାଇଁ ଆସି ଅଟକି ରହିଥିଲେ ଏଇଠି ମା ରାଧାରାଣୀଙ୍କ ସହିତ ଲୀଳାଖେଳା କରୁଛନ୍ତି ସାକ୍ଷୀ ଗୋପାଳରେ ଆଜି ଏ ପବିତ୍ର ଦିନରେ ଅନେକ ଆଡ଼ୁ ଭକ୍ତମାନେ ଆସିଛନ୍ତି ଯେ ଟିକେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିବୁ କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ମଧ୍ୟ ହବିଷିଆଳିମାନେ ଆସିଛନ୍ତି ଆଜି ଯେଉଁ ପବିତ୍ର ଦିନ ରହିଛି ଆଜିର ଦିନରେ ଟିକେ ଦର୍ଶନ କରିବୁ କାଳିଆକୁ ଦର୍ଶନ କରିବୁ ନଟବରଙ୍କୁ ଦର୍ଶନ କରିବୁ ଅଁଳା ଗଛରେ ଡୋରି ବାନ୍ଧିବୁ ଦେଖୁଛନ୍ତି ଆମେ ସିଧାସଳଖ ଯୋଡ଼ିହେବା ଆମ ସହିତ ଯିଏ ପୂଜକ ମହାରାଜ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିବା ଆଜ୍ଞା କ'ଣ କହିବେ ଆଜି ପବିତ୍ର ଅଁଳା ନବମୀ ଅଁଳା ଗଛରେ ଡୋରି ବାନ୍ଧୁଛନ୍ତି କେମିତି ରହିଛି କଥା କେମିତି ରହିଛି ଭକ୍ତି ଯେପରି ଭକ୍ତି ତୁମେ କହିଲ ସେଇ ଭକ୍ତି ସଦାସର୍ବଦା ରହିଛି ଭକ୍ତମାନେ ଆସିଲେ ସେ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିକିରି ଶ୍ରୀହରିଙ୍କର ଏ ଗଛ ମୂଳରେ ରାଧା ଦାମୋଦରଙ୍କ ପୂଜା ଲକ୍ଷ୍ମୀ କରିଥିବାରେ ଭକ୍ତମାନେ ଏ ଗଛ ମୂଳରେ ପୂଜା ଅର୍ଚ୍ଚନା କରିଥାନ୍ତି ତାଙ୍କର ଅନେକ କାମନା ପୂର୍ଣ୍ଣ ହୁଏ ମନବାଞ୍ଛା ପୂର୍ଣ୍ଣ ହୁଏ ଭକ୍ତମାନଙ୍କର ଭକ୍ତି ଏ ଗଛ ମୂଳେ ଆବିର୍ଭାବ ହୋଇଥାଏ ତେଣୁ ଭକ୍ତମାନେ ଦର୍ଶନ ପରେ ଆଉ ସେଇଠି ପୂଜା ଅର୍ଚ୍ଚନା କରି ଡୋର ବାନ୍ଧି କାଠ ସୁନ୍ଦର ଦେଇ ଭକ୍ତି କରି ସାନ୍ନିଧ୍ୟ ଲାଭ କରନ୍ତି ଭକ୍ତି ଆଉ ବିଶ୍ୱାସ ରହିଛି ସାକ୍ଷୀ ଗୋପାଳ ମନ୍ଦିରରେ ଆଉ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା ଅଁଳା ଗଛ ମୂଳେ ସେ ଛୋଟ ହେଉ ବଡ଼ ହୁଅନ୍ତୁ ବା ହବିଷିଆଳି ହୁଅନ୍ତୁ ବା ବୟସ୍କ ହୁଅନ୍ତୁ ସମସ୍ତେ ଏଠି ଆସିଛନ୍ତି ଠାକୁରଙ୍କ ସହିତ ନିଜକୁ ନିମଗ୍ନ କରିଛନ୍ତି ଯେ ସେ କାଳିଆ ଠାକୁର ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପାଳ ହୋଇ ରହିଛନ୍ତି ନଟବର ବେଶରେ ଦର୍ଶନ ଦେଉଛନ୍ତି ଏବଂ ନଟବର ବେଶରେ ଆଜି ସାକ୍ଷୀ ଗୋପାଳ ଦର୍ଶନ ଦେଉଥିବା ବେଳେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି ପୁରୀ ସତ୍ୟବାଦୀରୁ ଅମର ଶତପଥୀ ଅର୍ଗସ ନ୍ୟୁଜ୍